ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଆସିଲା ବଡ଼ ଖୁସିର ଖବର। ପିଏମ୍ କିଷାନ ଯୋଜନାରେ ଭାରତ ସରକାରଙ୍କ ତରଫରୁ ଚାଷୀଙ୍କୁ ମିଳିବାକୁ ଯାଉଛି ଦୀପାବଳିର ଭେଟି। ମାନେ ଆସନ୍ତା ଦୀପାବଳିରେ ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି 15ତମ କିସ୍ତିର 2000 ଟଙ୍କା। ଯେଉଁ କୃଷକ ଭାଇମାନେ ପୂର୍ବରୁ କିସ୍ତି ଟଙ୍କା ଯଦି ବକେୟା ଥିବ, ତାହେଲେ ସେମାନେ 4000 ଟଙ୍କା ପାଇବେ। ଏବଂ ମୁଖ୍ୟ କାମ ହେଉଛି ଆପଣଙ୍କର ପିଏମ୍ କିଷାନରେ ଇ କେୱାଇସି, ଲ୍ୟାଣ୍ଡ ସିଡ଼ିଂ ଏବଂ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ରହିଥିବା ନିହାତି ଦରକାର। ନହେଲେ ଆପଣଙ୍କୁ 15ତମ କିସ୍ତି ଟଙ୍କା ସରକାର ତରଫରୁ ମିଳିବ ନାହିଁ। ଏବଂ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରୁଛନ୍ତି, ସେମାନେ କୃଷକ ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିନିଅନ୍ତୁ ଏବଂ ସେମାନେ ଆଗକୁ ପିଏମ୍ କିଷାନ ଏବଂ କାଳିଆ ଯୋଜନାରେ ସୁନିଶ୍ଚିତ ଟଙ୍କା ପାଇପାରିବେ। ଯେଉଁମାନେ କୃଷକ ଓଡ଼ିଶାରେ ଆପ୍ଲାଏ କରିବେ ନାହିଁ, ସେମାନଙ୍କର ପିଏମ୍ କିଷାନରେ ଇଲିଜିବୁଲ୍ ହେବ ନାହିଁ। ସେମାନେ ଯଥାଶୀଘ୍ର କୃଷକ ଓଡ଼ିଶାକୁ, କୃଷକ ଓଡ଼ିଶାରେ ଆପଣଙ୍କର ଜମି ପଟା ଦେଇ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ଏବଂ କାଳିଆ ଯୋଜନାରେ ଆପ୍ଲାଏ କରିନିଅନ୍ତୁ। ସୁନିଶ୍ଚିତ ପିଏମ୍ କିଷାନରେ ଆପଣଙ୍କର ନେକ୍ସଟ ଫେଜ୍ରେ ଟଙ୍କା ପାଇପାରିବେ। ଏଇ ଏହି କାମଟି ଆପଣମାନେ ସୁନିଶ୍ଚିତ କରାଇ ନିଅନ୍ତୁ। ଏଇ ଥିଲା ଆପଣଙ୍କ ପାଇଁ ଏକ ବଡ଼ ଅପଡ଼େଟ୍। ଏବଂ ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି